କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଜାଣିବା ଯେ ଜେସିବିର ରଙ୍ଗ କାହିଁକି ହଳଦିଆ ହୋଇଥାଏ। ଜେସିବି ମେସିନର ରଙ୍ଗ କଥା ଯଦି କୁହାଯାଏ ତେବେ ପ୍ରଥମେ ଏହାକୁ ଲାଲ ଓ ଧଳା ରଙ୍ଗ ଦିଆଯାଉଥିଲା, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏହାର ରଙ୍ଗ ହଳଦିଆ କରିଦିଆଗଲା। କାରଣ କମ୍ ଆଲୁଅ କିମ୍ବା ଅନ୍ଧାରରେ ବି ହଳଦିଆ ରଙ୍ଗ ଦେଖାଯାଏ, ତେଣୁ ସହଜରେ ଜାଣିହୁଏ ଉକ୍ତ ସ୍ଥାନରେ ଖୋଦେଇ ଚାଲିଛି ବୋଲି। ହଳଦିଆ ରଙ୍ଗ ଖୁବ୍ ଶୀଘ୍ର ଆଖିରେ ପଡ଼େ, ସେଥିପାଇଁ ଆଜିକାଲି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଧିକାଂଶ କନଷ୍ଟ୍ରକ୍ସନ ବାହନକୁ ହଳଦିଆ ରଙ୍ଗ କରିଦିଆଯାଉଛି, କାରଣ ସାଇଟରେ କୌଣସି ପ୍ରକାରର ଅଘଟଣ ଏଡ଼ାଯାଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।